ଯେତେବେଳେ ଗୋଟେ ଝିଅ ଭୁଲ ନିଷ୍ପତ୍ତି ନିଏ କି ନିଜ ବିଷୟରେ ସବୁ କିଛି ମୋହମାୟା ତୁଟେଇ କିଛି ଭୁଲ କାମ କରି ବସେ, ସେତେବେଳେ ବିଭିନ୍ନ ପ୍ରକାର ଲୋକ ଆସିଥାନ୍ତି ବା ଦେଖିଥାନ୍ତି। ଆଉ ସେମାନେ କ'ଣ କୁହନ୍ତି ଜାଣିଛନ୍ତି? ଇଏ ଝିଅ ଏଇଟା ଯେଉଁ କାମଟା କଲା ଠିକ୍ କଲାନି। ସିଏ ହୁଏତ ତା ବାପ ଘରକୁ ଚାଲି ଯାଇଥାନ୍ତା ଆଉ ବାପ ଘରେ ଖୁସିରେ ଥାନ୍ତା। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲା? ଯେତେବେଳେ ସେଇ ପରିସ୍ଥିତିରେ ଝିଅଟି ଯାଇକି ବାପ ଘରେ ରହିଥାଏ, ସେତେବେଳେ ସେଇଭଳିଆ ଲୋକମାନେ କୁହନ୍ତି, ଦେଖ ସ୍ୱାମୀ ଘରେ ଚଳିପାରିଲାନି, ଆସି ବାପ ଘରେ ବସି ରହିଛି। ଠିକ୍ କହିଲି ନା? ସେ ଝିଅଟି ଲଜ୍ଜାରେ ଆଉ କ'ଣ ବା କରିଥାନ୍ତା? ଶେଷ ଉପାୟ ତ ସେଇଟା ହିଁ ତାର ଥିଲା ନା। ବାପ ଘରେ ବି ରଖେଇ ଦେବେନି, ନା ଶାଶୁ ଘରେ ରହିଲେ ସେମାନେ ବି ରଖେଇ ଦେବେନି। ଯେଉଁଠି ହେଲେ ଗୋଟେ ଝିଅକୁ ତାନା ଶୁଣିବାକୁ ହିଁ ପଡ଼ିଥାଏ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ଜୟ ଜଗନ୍ନାଥ।